କଟକ ଆଖପାଖ ଅଞ୍ଚଳ ଇଭେନ୍ ଭାରା ସାରା ଭାରତବର୍ଷରୁ ବିଭିନ୍ନ ଲୋକ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ। ତ ସେଇ ଯେଉଁ ବୁଲିବା ଭିତରେ ଯେଉଁ ଗହଳି, ଯେଉଁ ସୁନ୍ଦର ସୁନ୍ଦର ଖାଇବା ଷ୍ଟଲ, ତା ଭିତରେ ଏମିତିଆ ଗ୍ରାଣ୍ଡ ଷ୍ଟେଜ୍ରେ ପରଫର୍ମାନ୍ସ, ଏଇଟା ଗୋଟେ ନିହାତି ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା ଏବଂ ପଞ୍ଚମ ସନ୍ଧ୍ୟାରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ଼ର କୈଳାସକର ଏବଂ ଅଲିଉଡ଼ର ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଆଜି ଭାଗ ନେଇଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ରହିଛି ଅକ୍ଷୟ ମହାନ୍ତିଙ୍କ ମଞ୍ଚ, ସେଠି ନିଶ୍ଚିତ ଜଲୱା ମଧ୍ୟ ଦେଖାଉଥିଲେ ଏବଂ ଆଲୋଚନା କରିବା, ବାଲିଯାତ୍ରାରେ ପରଫର୍ମାନ୍ସ କରିବା ଗୋଟେ ନିଆରା ଅନୁଭୂତି। ବାଲିଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ଗୋଟେ ବହୁତ ବଡ଼ ଜିନିଷ, ଆମର ଗୌରବମୟ ଇତିହାସର ଗୋଟେ, ତାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ବାଲିଯାତ୍ରା କରୁ। ଏତେ ସୁନ୍ଦର ଆମର ପରମ୍ପରା, ଏତେ ସୁନ୍ଦର ଆମର ଗୋଟେ ଗୌରବମୟ ଇତିହାସ ଥିଲା, ତାକୁ ଯେମିତି ଆମେ ଭୁଲି ନଯାଉ ତାକୁ ପ୍ରତ୍ୟେକ ବର୍ଷ ସେଥିପାଇଁ ଆମେ ମନେ ପକାଇଦେଉ ବାଲିଯାତ୍ରା ମାଧ୍ୟମରେ। ଆଉ ବାଲିଯାତ୍ରାର ଗୋଟେ ଖାସିୟତ ହେଉଛି ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ବିଭିନ୍ନ ବ୍ୟବସାୟୀ, ବିଭିନ୍ନ କଳାପ୍ରେମୀ, ବିଭିନ୍ନ ମାନେ ବ୍ୟବସାୟକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି ସେମାନେ ଆସନ୍ତି, ତାଙ୍କର ଷ୍ଟଲ୍ ଥାଏ। ଆଉ ତା ସହିତ କଟକ ଆଖପାଖ ଅଞ୍ଚଳ ଇଭେନ୍ ଭାରା ସାରା ଭାରତବର୍ଷରୁ ବିଭିନ୍ନ ଲୋକ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ। ତ ସେଇ ଯେଉଁ ବୁଲିବା ଭିତରେ ଯେଉଁ ଗହଳି, ଯେଉଁ ସୁନ୍ଦର ସୁନ୍ଦର ଖାଇବା ଷ୍ଟଲ, ତା ଭିତରେ ଏମିତିଆ ଗ୍ରାଣ୍ଡ ଷ୍ଟେଜ୍ରେ ପରଫର୍ମାନ୍ସ, ଏଇଟା ଗୋଟେ ନିହାତି ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଗର ବାଲିଯାତ୍ରା ଏବେର ବାଲିଯାତ୍ରା କ'ଣ ଫରକ ଦେଖୁଛ? ମୋତେ କାହିଁକି ଲାଗେନି ଯେ ବାଲିଯାତ୍ରାରେ କେବେ କିଛି ଫରକ ଥାଏ, ସବୁ ବର୍ଷ ବାଲିଯାତ୍ରା ମାନେ ଗହଳି। ଆଉ ଗୋଟେ ଜିନିଷ ଫରକ ଥିଲା, ଦୁଇ ବର୍ଷ ଯେଉଁ ବାଲିଯାତ୍ରା ହେଇନଥିଲା ସେଇଟା ଫରକ ପଡ଼ିଥିଲା, ଯେ ଆମେମାନେ ବାଲିଯାତ୍ରାର ମଜାଟା ପାଉନଥିଲେ, କିନ୍ତୁ ବାଲିଯାତ୍ରା ମାନେ ସମାନ ସିଏ ଆଜିକୁ 30 ବର୍ଷ ତଳେ ଯାହା ହେଉଥିଲା ଆଜି ବି ସେଇଆ ହେଉଛି, ସେଇ କଳେବର, ସେଇ ବିରାଟ, ହଁ ମାନେ ଆହୁରି ଗ୍ରାଣ୍ଡ ୱେରେ ହେଉଛି, ଆହୁରି ୱେଲ୍ ଅର୍ଗାନାଇଜ୍ଡ ୱେରେ ହେଉଛି, ବହୁତ ସୁନ୍ଦର ଭାବରେ ସବୁ ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ବହୁତ ସୁନ୍ଦର ଭାବରେ ତାକୁ କୋଡ଼ିନେଟ୍ କରାହେଉଛି, ପୋଲିସର ବଢ଼ିଆ ମାନେ ସବୁ ଜିନିଷ ହେଉଛି। ତ ଏଇସବୁ ଜିନିଷରୁ ଆହୁରି ସ୍ମୁଥ୍ ହେଇଯାଉଛି ବାଲିଯାତ୍ରା। ଆମେ ଦେଖୁଛୁ ଆଜି ବଲିଉଡ଼ ସହିତ ଅଲିଉଡ଼ର ଛୁଙ୍କ ରହିବ, ଦର୍ଶକ ମଧ୍ୟ ବେଶ୍ ଝୁମୁଛନ୍ତି ଆଜି ଆମେ ଦେଖୁଛୁ। ଆଜି ଦର୍ଶକ ବହୁତ ମଜା ଉଠାଇଛନ୍ତି, ଆଜି କୈଳାସ ଖେରଙ୍କର ଏଠି ଗୋଟେ ଗୋଟେ ଗ୍ରାଣ୍ଡ ପରଫର୍ମାନ୍ସ ଅଛି, ତା ସହିତ ଅର୍ଚ୍ଚିତାଙ୍କର ମୋର ବି ଆଜି ପରଫର୍ମାନ୍ସ ଥିଲା। ଆଉ ତା ସହିତ ବହୁତ କୁନି କୁନି ପିଲାମାନେ ବି ଅନେକ ଜାଗାରୁ ଆସୁଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ତ ଗୋଟେ ବହୁତ ସୁନ୍ଦର ମାହୋଲ ଆଜି ତିଆରି ହେଇଛି। ଅନୁଭୂତି ଏମିତି ବାଲିଯାତ୍ରା କ'ଣ ରହିଛି ଆପଣଙ୍କର? ମୋର ମନେ ଅଛି ଯେବେଠୁ ବାଲିଯାତ୍ରାକୁ ମୁଁ ଆସିଛି ସବୁବେଳେ ବୁଲେ, ହିରୋ ହେଲା ପରେ ମୁହଁ ଲୁଚେଇକି ବୁଲୁଛି, ମାନେ ମୁହଁରେ ରୁମାଲ ବାନ୍ଧିକି ବୁଲୁଛି, କିନ୍ତୁ ବର୍ତ୍ତମାନ ତ କୋଭିଡ଼ ପରେ ମୁହଁକୁ ବାନ୍ଧିବାଟା ଗୋଟେ ନିୟମ ହେଇଯାଇଛି, ତ ବର୍ତ୍ତମାନ ସେଇଟା ଗୋଟେ ସୁବିଧା ହେଉଛି। ଆଉ ଭାବରେ ଯେ ଆଲୋଚନା କରୁଥିଲେ ସବ୍ୟସାଚୀଙ୍କ ସହିତ, ନିଶ୍ଚିତ ଭାବରେ ସେ ମଧ୍ୟ ଏନ୍ଜୟ କରୁଥିଲେ ଯାହା କହୁଥିଲେ। ଆଜି ବଲିଉଡ଼ ସହିତ ଅଲିଉଡ଼ର ମଧ୍ୟ ଛୁଙ୍କ ରହିଛି ଏବଂ ଲୋକମାନେ ବେଶ୍ ଆଜି ପଞ୍ଚମ ଦିନ ବେଶ୍ ଏନ୍ଜୟ ମଧ୍ୟ କରୁଛନ୍ତି, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ କୈଳାସ ଖେର ରହିଛନ୍ତି, ସବ୍ୟସାଚୀ ଯାଇଥିଲେ ଏବଂ ଅର୍ଚ୍ଚିତା ମଧ୍ୟ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ସହ ବିଶ୍ୱଜିତ ଦାସ ଅର୍ଗଷ୍ଟ ନ୍ୟୁଜ୍।